ସିତୁ, ସିତୁ। ହଁ ଦିଦି, କ'ଣ ହେଲା ଯେ? କ'ଣ ହେଲା ମାନେ? ତୋର କ'ଣ ହେଇଛି? ତୁ ଏଠି କାନ୍ଦୁଛୁ କାହିଁକି? ଦିଦି, ଆରେ ମୁଁ କାହିଁ କାନ୍ଦିବି ଯେ? ତତେ ମୋର ହସ ମୁହଁ ଦିଶୁନି କି? ଶୁଣେ, ତୁ ଆଉ କାହାକୁ ମିଛ କହିବୁ, ହେଲେ ମତେ ନୁହେଁ। ମୁଁ ତତେ ପିଲାଟି ଦିନରୁ ଦେଖି ଆସୁଛି। ମୁଁ ତୋ ମୁହଁ ଦେଖି କହିଦେବି ତୁ ହସୁଥିଲୁ କି କାନ୍ଦୁଥିଲୁ। କହ ସିତୁ, ତୋର କ'ଣ ହେଇଛି? ଦିଦି, ଆଜି ଯାଏଁ ମୋର ସବୁ ସିଚୁଏସନ୍ ମୁଁ ତତେ ସେୟାର କରିଛି। ମୋର ସବୁ ଦୁଃଖ ସୁଖ ମୁଁ ତତେ କୁହେ, କାରଣ ଆଉ କିଏ ଜାଣିଲେ କାଳେ ମଜାକ ଉଡ଼େଇବ, ଆଉ ଜଣେ ଆଉ ଜଣକୁ କହିବ। ହେଲେ ଆଉ କିଛି ଦିନ ଗଲେ ତୁ ବାହା ହେଇକି ପଳେଇବୁ, ଏ ଘରେ ମୁଁ ପୁରା ଏକା ହେଇଯିବି। କାଇଁ, ସେଦିନ ତୁ ମତେ ଭାରି ଚିଡଉଥିଲୁ କି "गाड़ी वाला आया, घर से कचरा निकाल" ଗୀତ ଗାଉଥିଲୁ। ତୋ ଦିଦି ପଳେଇଲେ ତୁ ଭାରି ଖୁସି ହବୁ କହୁଥିଲୁ। ଆଜି କାହିଁକି ଏକା ଭାବୁଛୁ? ଦିଦି, ସେଦିନ ତ ମୁଁ ମଜାକରେ କହୁଥିଲି, ହେଲେ ସତ ହଉଛି ତୁ ମୋର ସବୁ କ୍ୱେଶ୍ଚିନ୍ର ଆନ୍ସର ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ପାଗେଳି, ଏଇ ଛୋଟ କଥାରେ କିଏ କାନ୍ଦେ? ଆରେ, ମୁଁ ବାହା ହେଇକି ପଳେଇଲେ ବି ମୋ ଭଲ ପାଇବା ତୋ ପାଇଁ ସେମିତି ରହିବ। ମୁଁ ତ ତୋ ସାଙ୍ଗରେ ସବୁବେଳେ କଥା ହେବି, ମୋ ଭଉଣୀର ଭଲ ମନ୍ଦ, ସୁଖ ଦୁଃଖ ସବୁ ବୁଝିବି। ଦିଦି, ତୁ ସତ କହୁଛୁ? ଦେଖ ସିତୁ, ତୁ କେବଳ ମୋ ସାନ ଭଉଣୀ ନୁହେଁ, ତୁ ମୋ ପାଇଁ ମୋ ଝିଅ। ଆଉ ନିଜକୁ କେବେ ଏକା ଭାବିବୁନି। ତୋ ଭଉଣୀ ତୋ ସାଙ୍ଗରେ ଥିଲା, ଥିବ ଆଉ ରହିବ, ବୁଝିଲୁ? ଏବେ କାନ୍ଦ ବନ୍ଦ କରେ। ମୁଁ ଶବ୍ଦରେ କହିନି, ହେଲେ ତୁମ ମୁହଁ ଦେଖି ବୁଝିଗଲୁ। ଏଇ ପ୍ରେମଟା କେବଳ ଭଉଣୀମାନେ ବୁଝନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।